ମୁଁ ସ୍ୱର୍ଣ୍ଣଲତା ମହାପାତ୍ର। ଆଜି ମୋର କବିତାର ଶୀର୍ଷକ ହେଲା କିବା ଦୋଷ ସାମୁକାର। ଉଇଁ ଆସୁଥାଏ ପୁନେଇର ଜହ୍ନ, ଝରୁଥାଏ ଜୋଛନାର ରୂପେଲି କିରଣ। ଜୁଆର ଭଟାରେ ଭାସି ଆସେ ଶାମୁକାଟିଏ, ଅନ୍ତରେ ଭରି ମୁକୁତା ସମ୍ଭାର। ଆତ୍ମରକ୍ଷା ପାଇଁ ବାହ୍ୟ ଆବରଣ ତାର କରିଛି କଠୋର। ସ୍ୱାତି ନକ୍ଷତ୍ରର ବର୍ଷା ବିନ୍ଦୁଟିଏ କରିଛି ତାହାକୁ ପୂର୍ଣ୍ଣ ଗର୍ଭା। ହେଲେ ସ୍ୱାର୍ଥପର ବେଦରଦି ମଣିଷ ବୁଝେନା ଶାମୁକାର ଦରଦ, ହାତେଇ ନିଏ ତାର ଜୀବନ ନାଟିକା। ପେଟ ଚିରି ମୋତି କରେ ଚୋରି, ଚିକ୍ ଚିକ୍ ଖୋଳପାକୁ କରେ ଦୁଇ ଫାଳ। ଅବଳା ଦୁର୍ବଳା ନିରୀହ ଜୀବଟି ପାରେ ନାହିଁ ଲଢ଼ି, ତାର ଅବା କେତେ ବଳ। କବର ତଳେ ରହେ ତାର ଛାତି ତଳ ତାତି, ଦଦରା ସପନ ଆଉ ଯନ୍ତ୍ରଣାର ଅନୁଭୂତି। ଆଶା ସବୁ ଯାଏ ଝରି ରାତିର ସେଫାଳି ଭଳି। ମଣିଷର ପାଦ ତଳେ ବେଳାଭୂମିର ଚୋରାବାଲିରେ ଖଣ୍ଡିତ ଖୋଳପା ସବୁ ହୋଇଯାଏ ପୋତି। କାକର ଟୋପାଏ ଝରେ ଯେବେ ମଣିଷ ପିଠିରେ, ତେବେ ଉଷୁମ ଟିକେ ଲୋଡ଼େ କମ୍ବଳ ଭିତରେ। କିବା ଦୋଷ ଥିଲା ଶାମୁକାର ଏଠି? ବରଷାକୁ କରିଥିଲା ବୋଲି ପ୍ରୀତି, ନା ଗର୍ଭେ ତାର ବଢୁଥିଲା ବୋଲି ମୋତି। ଧନ୍ୟବାଦ।